ମୁଁ କାହିଁକି କଂସ ମାମୁଁ କହୁଛି ତାର ଗୋଟେ କାରଣ ଅଛି ଦେଖିବା ପାଇଁ ଏମିତି ହାଇଟ୍ରେ ବଢିଯାଇଛି ଏ ପଢୁଛି ସପ୍ତମ କ୍ଲାସରେ ବୁଝିପାରିଲେ ତେଣୁ କରି ଏ ଛୋଟିଆ ଛୁଆଟିକୁ ଆମେ ରାତି ସେତେବେଳକୁ ଚାରିଟା ବାଜିଲାଣି ସକାଳ ସାଢେ ତିନିଟା ଚାରିଟା ହେଲାଣି ଥଣ୍ଡା ପଡିଛି ଇଏ ଥରୁଛି ସେଥିରେ ତ ସେତେବେଳକୁ ମୁଁ ତଳେ ଅଛି ରୋପ୍ରେ ଇଏ ବନ୍ଧା ହେଇଛନ୍ତି ଉପରୁ ଖସିବେ ଶୁଭମ ସେ ଥଣ୍ଡାରେ ନା ଏମିତି ଏମିତି ଥରୁଛନ୍ତି ତଳକୁ ଆସିଲା ପରେ ମୁଁ ଟିକେ ଚା ପିଇବି ସେ ଚା ଦେବା କଥା ନାହିଁ ୟାକୁ ସିଏ ସୁପରଷ୍ଟାର କରିବେ ତାଙ୍କର ଚିନ୍ତା ସେଠି ବସିଛି ମୁଁ କହିଲି ଆପଣ କଂସ ମାମୁଁ ନା କଣ ଆଗ ଛୁଆଟା ଥରୁଛି ଏଠି ତାକୁ ଗୋଟେ କଣ ଗୋଟେ ସଲ୍ଟ ହେଇକି କଣ ଟିକେ ଚାଦରଟା ଦବା ଘୋଡ଼େଇ ହବା କଣ କରିବା ତା ନାହିଁ ସେ ସୁପରଷ୍ଟାର କେମିତି ହବ ସେଇଟା ଚିନ୍ତା ପଡିଛି ମାମୁଁଙ୍କର ମୁଁ କହିଲି ଏଇଟା ମାମୁଁ ନା କଂସ ମାମୁଁ ବୁଝିପାରିଲେ ତ